କୋଟିର ଗଭର୍ଣ୍ଣର ମୋ ଜୀବନରେ ମୁଁ ଯେତେ ଗୁଡ଼ିଏ 50 ବର୍ଷ ଭିତରେ ଗଭର୍ଣ୍ଣର ସହିତ ମିଶିଛି, ଇଏ ଗଭର୍ଣ୍ଣରଟି ଖୁବ୍ ବଢ଼ିଆ ଗଭର୍ଣ୍ଣର ଏବଂ ତାଙ୍କ ସୁଶୀଳା ଦେବୀ ତାଙ୍କୁ ଛାଡ଼ିକି 11:00 ବେଳେ କାଲି ଚାଲିଯାଇଛନ୍ତି। ଆମେ ସମସ୍ତେ ମର୍ମାହତ। ଗଭର୍ଣ୍ଣରଙ୍କୁ ମଧ୍ୟ ମୁଁ ଦେଖିଲି ଅତି ମର୍ମାହତ ହୋଇକି ଶୋଇଛି। ସେ ବଡ଼ି ପାଖରେ ସମସ୍ତେ ଯାଇ ଦର୍ଶନ କରୁଛନ୍ତି, ମୁଁ ବି ଦର୍ଶନ କଲି। ଅତି ଉଚ୍ଚକୋଟୀର ଭଦ୍ର ମହିଳା ସେ ଥିଲେ, ସରଳ ଶାନ୍ତ। ମୁଁ କେତେବେଳେ କେତେବେଳେ ଗଭର୍ଣ୍ଣର ସହିତ ମୋର ଘନିଷ୍ଠତା ଆସି ପହଞ୍ଚିଯାଏ, ଆଳାପ କରନ୍ତି। ଆଉ ଥରେ ଗଭର୍ଣ୍ଣର ହସ୍ପିଟାଲରେ ପଡ଼ିଥିଲେ, ମୁଁ ଯାଇକି ହସ୍ପିଟାଲ ଯେତେବେଳେ ଦେଖା କରେ ସେ ମୁଁ ଦେଖିଲି ଅତି ଭଦ୍ର ମହିଳା। ଆମେ ଯେମିତି ଜଣେ ପ୍ରଫେସର ଥିଲେ ଅତି ଭଦ୍ର, ଇଏ ମଧ୍ୟ ଖୁବ୍ ଭଦ୍ର ମହିଳା ଥିଲେ। ତାଙ୍କର ବିୟୋଗ ହୋଇଯାଇଛି, ଆମେ ସରକାର ସଦସ୍ୟ। ଧନ୍ୟବାଦ।